ରାଜ୍ୟସ୍ତରୀୟ କଳାକାର ମହାସଂଘର ସମ୍ମିଳନୀ। ସୋର ବ୍ଲକ ଗୋପୀନାଥପୁର ଷ୍ଟ୍ରକ୍ଚର ପଡ଼ିଆରେ 81ତମ ରାଜ୍ୟସ୍ତରୀୟ କଳାକାର ସମ୍ମିଳନୀ ପାଳିତ ହୋଇଯାଇଛି। ସଭାପତି ଉପେନ୍ଦ୍ର କୁମାର ଜେନା ଓ ସମ୍ପାଦକ ଗଙ୍ଗାଧର ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ସୋର ମ୍ୟୁନିସିପାଲିଟି ଅଧ୍ୟକ୍ଷ ମାଧବ ଧଡ଼ା ଯୋଗ ଦେଇଥିବା ବେଳେ ତ୍ରିନାଥାନନ୍ଦ ମହାନ୍ତି, ନିତ୍ୟାନନ୍ଦ ବାରିକ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଥିଲେ। ରାଜ୍ୟରେ ବିଭିନ୍ନ ସ୍ଥାନରୁ ଆସିଥିବା କଳାକାରମାନେ ଏକ ରାଲିରେ ନାଚ ଗୀତ ସହିତ ସଭାର ଆୟୋଜନ ହୋଇଥିଲା। କଳାକାରଙ୍କ ସମସ୍ତେ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରାଯାଇଥିବା ବେଳେ କିଭଳି ଆଗାମୀ ଦିନ ସରକାରୀ ସାହାଯ୍ୟ ପାଇପାରିବେ, ଆଲୋକପାତ ହୋଇଥିଲା। ରାଜ୍ୟରୁ ଆସିଥିବା ବହୁ କଳାକାରମାନେ ନିଜ କଳାର ପ୍ରଦର୍ଶନ କରିବା ସହିତ କବିତା ପାଠ କରିଥିଲେ। ପରେ ବହୁ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅଭୟ ଲାଇଭ୍। ଆପଣ ନାଁ କ'ଣ? ଗଙ୍ଗାଧର ବେହେରା, ଘର ଘର ତଳନଗର, ସାଲମପୁର। କଳାକାର ମହାସଂଘର 2013 ମସିହା ଠାରୁ, ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ ହେଲା ଠାରୁ ମୁଁ ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ମୋତେ ବହୁତ ଭଲ ଲାଗିଲା। ସାରା ଓଡ଼ିଶାର କଳାକାରମାନଙ୍କୁ ନେଇ ସେମାନଙ୍କର ସ୍ଥାନ ଯେମିତି ଠିକ୍ ସ୍ଥାନରେ ପହଞ୍ଚାଇବା, କଳା ଅବହେଳିତ କଳାକାରମାନଙ୍କୁ, ଦୁସ୍ଥ କଳାକାରମାନଙ୍କୁ ସୁଦୃଢ଼ ସ୍ଥାନରେ ପହଞ୍ଚାଇ ସେମାନଙ୍କୁ ସମ୍ମାନିତ କରିବା ଏ କଳାକାର ମହାସଂଘର ମୁଖ୍ୟ ଉଦ୍ଦେଶ୍ୟ। ବହୁ ବରିଷ୍ଠ କଳାକାରମାନେ, ବିଜ୍ଞ ବ୍ୟକ୍ତିମାନେ ଇଏ ସୋର ମାଟିରେ ଆସି ପହଞ୍ଚନ୍ତି। ଏହା ଏବଂ ଅତି ଖୁସି ଏବଂ ଅତି ନିଆରାର କାର୍ଯ୍ୟକ୍ରମ ହୋଇଥିବାରୁ ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଛି ଏବଂ ମନଛୁଆଁ ହେଇଛି। ଆମେ ସମସ୍ତଙ୍କ ହୃଦୟରେ କଳାର ମାଟି ଓଡ଼ିଶାର ଦେଶ, ଉତ୍କଳର ରାଜ୍ୟର କଳା ସଂସ୍କୃତିକୁ ସାରା ଭାରତରେ ପରିପ୍ରକାଶ କରିବା ପାଇଁ ଏହା ଆମର ଅଭିନବ ପ୍ରୟାସ ରହିଛି। ଜୟ ଜଗନ୍ନାଥ।